ତୃତୀୟ ଶ୍ରେଣୀ ଆମ ଅଞ୍ଚଳର ଭୂମି ରୂପର 1 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ ଅଭ୍ୟାସ କାର୍ଯ୍ୟ କରିବା। ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆପଣ ମୋ ଚ୍ୟାନେଲର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ନମ୍ବର, ପଢ଼ ଆଉ ମନେ ରଖ। ଆମ ଜନ୍ମଭୂମି ଉତ୍କଳ ଦେଶ, ଉତ୍କଳ କୀରତି ଅଟେ ଅଶେଷ। ସର୍ବ ଉତ୍ପାତୁ ତୋତେ ହରି ରଖନ୍ତୁ ବତ୍ସ କୃପା କରି। ପିଲାମାନେ, ଆକୁ ପଢ଼ିବ ଆଉ ମନେ ରଖିବ। ପଢ଼ ଆଉ ଦେଖି ଦେଖି ଲେଖ। ସ୍ଖଳନ, ସ୍ଖଳିତ, ଭୂସ୍ଖଳନ। ପିଲାମାନେ, ଏହି ଶବ୍ଦ ଗୁଡ଼ିକ ପଢ଼ିବ ଆଉ ଦେଖିକି ଲେଖିବ। 2 ନମ୍ବର, ପାଠରେ ତ୍କ, ସ, ତ୍ପ ଥିବା ଶବ୍ଦ ଗୁଡ଼ିକୁ ଲେଖ। ଯେପରି ଉତ୍ସବ, ଉତ୍ପଳ, ଉତ୍କଳ, ଉତ୍ସାହୀ, ଚିତ୍କାର, ଉତ୍କୃଷ୍ଟ, ଉତ୍ପାଦିକା, ଉତ୍ପାଦନ। 3 ନମ୍ବର, ତଳ ଶବ୍ଦ ଗୁଡ଼ିକୁ ପଢ଼ ଓ ଲେଖ। ଉତ୍କଟ, ଉତ୍ସାହିତ, ଉତ୍ସ, ଉତ୍ସାହ, ଭର୍ତ୍ସନା, ଉତ୍କଳିକା, ଉତ୍ପାଦନ, ଉତ୍ପନ୍ନ, ଉତ୍କଳ, ଉତ୍ପତ୍ତି, ଉତ୍ସବ। ପିଲାମାନେ, ୟାକୁ ପଢ଼ିବ ଆଉ ଦେଖିକି ଲେଖିବା ଅଭ୍ୟାସ କରିବ। 4 ନମ୍ବର, ଶବ୍ଦ ଗଢ଼ି ମାଛ ଲାଞ୍ଜରେ ଲେଖ। ଯେପରି ସା, ତ୍କ, ତ୍ପା, ତ୍ପ, ତ, ଳ, ନ, ହ ଦେଇଛି। ଏପଟେ ହର୍ସଉ ଦେଇଛି। ହର୍ସଉ ଏ ତିନି ତିନିଟା ଅକ୍ଷରକୁ ମିଶାଇ ଆମେ ଶବ୍ଦ ଗଢ଼ିବା। ଯେପରି ଉତ୍ସାହ, ଉତ୍କଳ, ଉତ୍ପାତ, ଉତ୍ପନ୍ନ। 5 ନମ୍ବର, ଉତ୍ତର ଲେଖ। କୃଷି ଅଫିସର ପଡ଼ିଆ ଜମିରେ କି କି ଚାଷ କରିବା ପାଇଁ ଉତ୍ପଳକୁ ପରାମର୍ଶ ଦେଲେ? ଉତ୍ତର ହେଲା, କୃଷି ଅଫିସର ପଡ଼ିଆ ଜମିରେ ଆମ୍ବ, ପଣସ, ବର, ଅଶ୍ୱତ୍ଥ, ଶାଳ, ଦେବଦାରୁ, ତେନ୍ତୁଳି, ଜାମୁ ଓ ଖଜୁରୀ ଚାଷ କରିବା ପାଇଁ ଉତ୍ପଳକୁ ପରାମର୍ଶ ଦେଲେ। ଖ, ପଡ଼ିଆ ଜମିକୁ କିପରି ଉର୍ବର କରାଯାଏ? ପଡ଼ିଆ ଜମିକୁ ଗୋବର ଖତ ଦେଇ ଉର୍ବର କରାଯାଏ। ଗ, ନଦୀ ପାଖ ଜମିରେ କେଉଁ ଫସଲ ଭଲ ହୁଏ? ନଦୀ ପାଖ ଜମିରେ ଧାନ, ମୁଗ, ବିରି, ସୋରିଷ, ବାଦାମ ଆଦି ଫସଲ ଭଲ ହୁଏ। ଘ, ପାଞ୍ଚଟି ବଡ଼ ଗଛର ନାମ ଲେଖ। ଆମ୍ବ, ପଣସ, ବର, ଅଶ୍ୱତ୍ଥ, ଚାକୁଣ୍ଡା। ତୁମ ଅଞ୍ଚଳରେ କି ପ୍ରକାର ଭୂମି ଅଛି ଲେଖ। ନା, ଆମ ଅଞ୍ଚଳରେ ସମତଳ, ପାହାଡ଼ିଆ, ବଣ, ପଡ଼ିଆ, ମାଳଭୂମି ଆଦି ଭୂମି ରୂପ ଅଛି। ତୁମ ଅଞ୍ଚଳର ଜମିରେ କେଉଁ କେଉଁ ଫସଲ କରାଯାଏ? ନା, ଆମ ଅଞ୍ଚଳର ଜମିରେ ଧାନ, ମୁଗ, ବିରି, ହଳଦୀ, ଚିନାବାଦାମ, ଚଣା ଆଦି ଫସଲ କରାଯାଏ। ଗ, ତୁମ ଗାଁର ଲୋକମାନେ କେଉଁ କେଉଁ ପଶୁପକ୍ଷୀ ପାଳନ କରନ୍ତି? ଆମ ଗାଁର ଲୋକମାନେ ଗାଈ, ଛେଳି, ମଇଁଷି, ମେଣ୍ଢା, ଘୁଷୁରୀ ଆଦି ପଶୁ ଓ ଶୁଆ, ଶାରୀ, କୁକୁଡ଼ା, ବତକ, ପାରା ଆଦି ପକ୍ଷୀ ପାଳନ କରନ୍ତି। ନମ୍ବର, ତୁମ ଅଞ୍ଚଳର ଲୋକମାନେ ଜମିରେ ଭଲ ଫସଲ ପାଇଁ କେଉଁ ସାର ଖତ ପ୍ରୟୋଗ କରନ୍ତି ଲେଖ। ଆମ ଅଞ୍ଚଳର ଲୋକମାନେ ଜମିରେ ଭଲ ଫସଲ ପାଇଁ ଗୋବର ଖତ, କମ୍ପୋଷ୍ଟ ଖତ ଓ ବିଭିନ୍ନ ରାସାୟନିକ ସାର ପ୍ରୟୋଗ କରନ୍ତି। ନମ୍ବର, ଅନୁଚ୍ଛେଦଟିକୁ ପଢ଼ିବା, ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ମତ୍ସ୍ୟମାନେ ଜଳରେ ବାସ କରନ୍ତି। ସେମାନଙ୍କୁ ଜଳରୁ କାଢ଼ି ଆଣିଲେ ଅଳ୍ପ କ୍ଷଣ ମଧ୍ୟରେ ମରିଯିବେ। ମତ୍ସ୍ୟମାନଙ୍କର ପାଦ ନାହିଁ। ସେମାନଙ୍କ ଲାଞ୍ଜ ଓ ଡେଣା ପହଁରିବାରେ ସାହାଯ୍ୟ କରେ। ମତ୍ସ୍ୟମାନଙ୍କ ଦେହରେ କାତି ଥାଏ। ପ୍ରଶ୍ନ, କେଉଁମାନେ ଜଳରେ ବାସ କରନ୍ତି? ନା, ମତ୍ସ୍ୟମାନେ ଜଳରେ ବାସ କରନ୍ତି। ଖ, କାହାର ପାଦ ନାହିଁ? ମତ୍ସ୍ୟମାନଙ୍କର ପାଦ ନାହିଁ। ଗ, ଲାଞ୍ଜ ଓ ଡେଣା ସାହାଯ୍ୟରେ କେଉଁମାନେ ପହଁରି ପାରନ୍ତି? ଲାଞ୍ଜ ଓ ଡେଣା ସାହାଯ୍ୟରେ ମତ୍ସ୍ୟମାନେ ପହଁରି ପାରନ୍ତି। ଖାଲି ଘର ପୂରଣ କର। କ, ନଈ ପାଖ ଜମି ଭାରି ଡ୍ୟାସ୍। ଉତ୍ତର ହେଲା ଉର୍ବର। ଖ, ପାହାଡ଼ରୁ ଡ୍ୟାସ୍ ବାହାରିଛି। ଉତ୍ତର ହେଲା ଝରଣା। ପାହାଡ଼ରୁ ଝରଣା ବାହାରିଛି। ଗ, ପଡ଼ିଆ ଜମିକୁ କାମରେ ଲଗାଇବା ପାଇଁ ଡ୍ୟାସ୍ଙ୍କ ସହ ପରାମର୍ଶ କରିବା। ଉତ୍ତର ହେଲା କୃଷି ଅଫିସରଙ୍କ ସହ। ଘ, ଜମିରେ ଖତ ସାର ପକାଇଲେ ଜମିର ଡ୍ୟାସ୍ ଶକ୍ତି ବୃଦ୍ଧି ପାଏ। ଉତ୍ତର ହେଲା ଉତ୍ପାଦିକା। ଗାଈ ଗୋଟିଏ ଡ୍ୟାସ୍ ପଶୁ। ଗୃହପାଳିତ ପଶୁ। ତଳେ ଗୋଟିଏ ଗଛର ଚିତ୍ର ଅଧା ଦିଆଯାଇଛି। ପିଲାମାନେ, ତୁମେ ଏହାକୁ ଚିତ୍ରଟିକୁ ପୂରା କରିବ ଆଉ ପୂରା କରି ନଡ଼ିଆ ଗଛରେ ରଙ୍ଗ ଦେବ।